ପୋଲିସର ଦାଦାଗିରି, ଅଭିଯୋଗ କଲେ ମାଡ଼ ମାରୁଛି ପୋଲିସ, ନ୍ୟାୟ ମାଗିଲେ ପୋଲିସ ଦେଖାଉଛି ନାଲି ଆଖି, କାହା ଚାପରେ ଚେପା ହୋଇଯାଇଛି ପୋଲିସ। ଇଏ ହେଉଛନ୍ତି ବୁଢ଼ା ଶବର, ପେଶାରେ ଜଣେ କବିରାଜ। ନିଜ ଗ୍ରାମ ତେନ୍ତୁଳି ଖୁଣ୍ଟିରେ ରହି ଲୋକମାନଙ୍କୁ କିଛି ରୋଗବ୍ୟାଧି ହେଲେ ଚେରମୂଳି ଔଷଧ ଦେଇ ଭଲ କରିଥାନ୍ତି। ତେବେ ଗତ କିଛି ମାସ ତଳେ ଗ୍ରାମର ଜଣେ ମିକା ନାମକ ବ୍ୟକ୍ତି ବିଦେଶ ଯାଇ ଫେରିବା ପରେ ତାଙ୍କୁ ଜ୍ୱର ହୋଇଥିଲା। ତାଙ୍କ ପରିବାର ଲୋକେ ତାଙ୍କୁ ଚିକିତ୍ସା ନକରିବାରୁ ସେ ମୃତ୍ୟୁବରଣ କରିବା ପରେ ବୁଢ଼ା ଶବରଙ୍କୁ ଗାଁ ଲୋକେ ଗାଳି ଗୁଲଜ କରିବା ସହ କାତି କୁରାଡ଼ି ଧରି ମାରିବା ପାଇଁ ଗୋଡ଼ାଇଥିଲେ। ଅଭିଯୋଗ ଥିଲା ଗୁଣି ଗାରେଡ଼ି କରି ବୁଢ଼ା ଶବର ମିକାକୁ ମାରି ଦେଇଛନ୍ତି। ଏପଟେ ଗାଁ ଲୋକଙ୍କ ମାଡ଼ ଭୟରେ ବୁଢ଼ା ଶବର ନିଜ ଘରୁ ରାତି ଅଧରେ କେଉଁଆଡ଼େ ଭୟରେ ଚାଲିଯାଇଥିଲେ। ସକାଳୁ ବୁଢ଼ା ଶବର ମୋହନା ଥାନାରେ ଆସି ଲିଖିତ ଅଭିଯୋଗ କରିବା ପରେ ଥାନା ବାବୁ ଅଭିଯୋଗ ଶୁଣିବା ବଦଳରେ ତେନ୍ତୁଳି ଖୁଣ୍ଟି ଯାଇ ଘଟଣା ବିଷୟରେ ତଦନ୍ତ କରିବା ସହ ସେଠାରୁ ଆସି ବୁଢ଼ା ଶବରଙ୍କୁ ମାଡ଼ ମାରିଥିଲେ। ଫଳରେ ବୁଢ଼ା ଶବର ଏହି ଘଟଣାଟିରେ ଭୟଭୀତ ହେବା ସହ ନିଜ ପରିବାରକୁ ଧରି ଗାଁର ଜମି ବାଡ଼ି ଘରଦ୍ୱାର ଛାଡ଼ି ମଳାସପଦର ପଞ୍ଚାୟତ ଗମ୍ଭାରୀଗଣ୍ଡା ଗାଁରେ ରହି କୁଲି କାମ କରି ପରିବାର ଚଳାଉଛନ୍ତି। ଗୁଣିଆ ତାନ୍ତ୍ରିକ ଜାଣୁଛି ବୋଲିକିରି ମୋତେ ନିଆଁ ମନା କଲେ, ପାଣି ମନା କଲେ, ଦାଣ୍ଡକୁ ଚାଲିବାକୁ ମନା କଲେ, ମାତ୍ର ଲୋକ ସମସ୍ତଙ୍କରକୁ କିଛିଟା ଭଲ ହେବାକୁ, ଆଉ କିଏ ତ କୁକୁଡ଼ା ଆଣିକି ଖୁସିରେ ବାଡ଼ିକି ଖାଇକିରି ଆଉ ଭୋଜି କରିକି ଗଲେ ସେଇଟାକୁ ପୂଜା ବିଧି କରୁଛି ବୋଲିକିରି ମୋତେ ଆଉ ଗୁଣିଆ ତାନ୍ତ୍ରିକ ବୋଲିକି ଇଏ କଲେ, ବାସନ୍ଦ କଲେ। ସରକାର ଏତିକିରେ ଆଉ ଜଣାଇବା ପାଇଁ ଚାହୁଁଛି ଯେ ଯଦି ଆମର ତ ନଅ ଜଣର କୁଟୁମ୍ବ ଯାକ ଆଉ ମୋର କିଛି ଯଦି କଥା ନିଷ୍ପତ୍ତି ନେବେ ନାହିଁ, କଥା ଯଦି କିଛି ଡିସାଇଡ଼୍ କରିବେ ନାହିଁ, ତାହେଲେ ଆଉ ସରକାର ଦୃଷ୍ଟିରୁ ମୁଁ ଦୌଡ଼ି ଦେଇ ନହେଲେ ମରିବୁ, ନହେଲେ ବିଷ ଖାଇଲେ ମରିବୁ। ଗୁଣିଆ କଲୁ ତାନ୍ତ୍ରିକ କଲି ବୋଲିକି କାତି କୁରାଡ଼ି ଧରିକି ମାରିବାକୁ ଯାଇ ସେଠି ଆମେ ଗଲେ ହେଲେ ବାତ୍ୟା ନାହିଁ ବୋଲି ଗଲେ ହେଲେ ମାରିବାକୁ ଦାୟୀ ହେଉଛନ୍ତି। ସେଥିପାଇଁ ଆମେ କୁଆଡ଼େ ଯାଉନୁ, ପିଡ଼ିଆ ଆଣିଲୁ, ମକା ମଞ୍ଜି ଅଛି, ପିଡ଼ିଆ ଅଛି, ଆଉ ସେ ତାସ ନାହିଁ, ବେଉସ ନାହିଁ, ଡରିକି ଦେଇଥିଲୁ ଯେ ମୋର ଗଈ ତା ପ୍ରତି ସାପଡ଼ା ବାଡ଼େଇବାରୁ ଆସିଗଲୁ, କିଛି ପାଟିତୁଣ୍ଡ କହିଲାନି ଡରିକି। ତମ ସ୍ୱାମୀ ଯାଇଛନ୍ତି କୁଆଡ଼େ? ନାହିଁ, ଏବେ କୁଆଡ଼େ ଯାଇଛନ୍ତି। ବାପା ଚେରମୂଳ ଦେଉଥିଲେ କିନ୍ତୁ ପିଲାମାନେ ଯେଉଁ ମରିଯାଉଥିଲେ, କିନ୍ତୁ ମୋ ନନାକୁ ନିନ୍ଦଉଥିଲେ। ତାପରେ ଆମର ପରିବାର ସବୁ ଆମକୁ ଗଢ଼ିଦେଲେ, କଣ୍ଡା କାଥି ଧରିକି ଆମକୁ ଗଢ଼ିଲେ, ଆଉ ବାପା ତ ଏପର୍ଯ୍ୟନ୍ତ ଲୁଚି ଲୁଚି ରହୁଛନ୍ତି, ଆଉ କିଛି ଆମେ କରିପାରୁନୁ, ଆଉ ଆମେ ଖୋଲିକି କରି ଏଇଠି ବସୁ। ଥାନାରେ ଜଣେଇଥିଲେ ହେଲେ ସେ ଥାନାରେ ମଧ୍ୟ ଆଉ କିଛି ଡିସ୍କସନ୍ ହେଉଥିଲା, କିନ୍ତୁ ଆହୁରି ଇଏ କହୁଥିଲେ ଆଜ୍ଞା, କିଛି ଅଭିଯୋଗ କିଛି ବୁଝିପାରିଲେ ନାହିଁ। ତେବେ ଘଟଣାକୁ ନେଇ ଆମେ ପହଞ୍ଚିଥିଲୁ ଗୋବିନ୍ଦପୁର ସରପଞ୍ଚଙ୍କ ପାଖରେ, ହେଲେ ସରପଞ୍ଚଙ୍କ ପାଖରେ ସେମିତି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ରା ଉଦୟଗିରି SDPO ଅନିଲ କୁମାର ପ୍ରଧାନଙ୍କୁ ଘଟଣା ସମ୍ପର୍କରେ କହିବାରୁ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଆଉ ବୁଢ଼ା ଶବରା ଯେତେବେଳେ ଗାଁ ଲୋକ ସନ୍ଦେହ କରୁଥିଲେ ଗୁଣି ବୋଲିକି, ଏଇଟା ମୁଁ ସେମିତି କିଛି ଜାଣିନି, ହେଲେ ତାଙ୍କେ ପଞ୍ଚାୟତକୁ ଦେଇକି ଥାନାକୁ ଗଲେ। ଥାନାକୁ ଗଲା ପରେ ଥାନା ବାବୁ ଯାହା ତାଙ୍କୁ ଡିସିସାଇଡ଼ କରିଥିଲେ, ମୁଁ ଯାହା ଶୁଣିଥିଲି, ରାଜିନାମା ହେଇକି ଆସିଲୁ ବୋଲି କହିଥିଲେ। ତାପରେ ଗାଁରେ ସେ ରହିବା କଥା, ତାକୁ ସେମାନେ ଆସିଲା ପରେ ମୋତେ ଯେଉଁ ଧମକ ଦେଉଛନ୍ତି, ଧମକ ଦେଲା ଅବସ୍ଥାରେ ସେ ଜୀବନ ଭୟରେ ସେଠି ନ ରହିକି ବାହାରେ ରହୁଛନ୍ତି। ତାକୁ ମୋତେ କହିଲେ ତୁ ଆସିକି ରହିଲା ପରେ ଯଦି ଆଉ ଥରେ କ'ଣ ଧମକ ଦେବେ ବୋଲେ ମୋତେ ମୁଁ କ'ଣ କରିବି ବୋଲି ମୋତେ କହିଲେ। ସେ ମୋତେ ଆଜି ପର୍ଯ୍ୟନ୍ତ ସେ ଭୟରେ ଗାଁରେ ରହୁନି, ଆଉ ଯେଉଁ ମାସକୁ ଆସୁଛି ଚାଉଳ ଟିକେ ଧରିକି ଯାଉଛି ସେତିକି ଆଗ ଅଭିଯୋଗ ତ କାହିଁକି ଆମେ ତ ସେ ଆସିନି ଆମ ପାଖରେ, ମୋ ପାଖରେ କି କୌଣସି ଅଭିଯୋଗ SPO ପାଖରେ କିଛି ଅଭିଯୋଗ କରିନାହିଁ। ଯଦି କଲେ ସେଇଟା ଇନକ୍ୱାରି କରାଯିବ ଏଇଥିରେ, ସେ କେଉଁ ପରିସ୍ଥିତିରେ ସେ ଥାନାକୁ ଯାଇଥିଲା, ଆଉ ଗାଁ ଲୋକ କେଉଁ ଟାଇପ୍ ହଇରାଣ କରୁଛନ୍ତି ସେଇଟା ଇନକ୍ୱାରି କରି ତାକୁ ଆମର ଠାବ କରିକି ତାକୁ କିଭଳି ସେ ତା ଗାଁ ଥଇଥାନ ହେବ ସେଇଟା ଦେଖିବୁ। ସେ ଝଣାଫୁଙ୍କା ଯଦି କ'ଣ କରୁଥିବ ତାହିଁରୁ ସେ ନିବୃତ୍ତ ରହିବାକୁ। ତେବେ ଆଧୁନିକ ଯୁଗରେ ଗୁଣିଗାରେଡ଼ି ସନ୍ଦେହରେ ଗାଁ ଲୋକେ ତାକୁ ମାଡ଼ ମାରିବା ସହ ହତ୍ୟାର ଧମକ ଦେଉଥିବା ବେଳେ ବୁଢ଼ା ଶବର ନିଜ ଭିଟାମାଟି ଛାଡ଼ି ବାରଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି। ଏଭଳି ସ୍ଥଳେ ପୋଲିସ ନ୍ୟାୟ ପ୍ରଦାନ କରିବେ କ'ଣ? ଓଲଟି ମାଡ଼ ମାରିଛନ୍ତି, ତେବେ ଆଗାମୀ ଦିନରେ ତାଙ୍କୁ ନ୍ୟାୟ ପ୍ରଦାନ କରାନଗଲେ ସେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।